ଝାରସୁଗୁଡ଼ାରେ ହାଇ ପ୍ରୋଫାଇଲ ପ୍ରଚାର ମୈଦାନରେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର ରୋଡ ଶୋ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ କୋଲାବିରାର ବଡ଼ବାହାଲରେ ବିରାଟ ସାଧାରଣ ସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲାବେଳେ ସରକାରଙ୍କୁ ସିଧା ନିଶାନା କରିଥିଲେ କେନ୍ଦ୍ରମନ୍ତ୍ରୀ ଝାରସୁଗୁଡ଼ାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟାରୁ ଆରମ୍ଭ କରି ସମ୍ବଲପୁର ହିଂସା ଓ ଅତିକ ଅହମ୍ମଦର ତାର ବିଜେଡି ନେତାଙ୍କ ସହ ଯୋଡ଼ି ହୋଇଥିବାର ଉଦାହରଣ ରଖି ଟାର୍ଗେଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଟ୍ରାଇବାଲ ଆଡଭାଇଜରି କାଉନସିଲ ବୈଠକରେ ମୁଖ୍ୟମନ୍ତ୍ରୀ ଗତ 5 ବର୍ଷରେ କେତେଥର ଅଧ୍ୟକ୍ଷତା କରିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର ଏଠି କିଏ ଶାସନ ଚଲାଉଛି କିଏ ଶାସନ ଚଲାଉଛି ଏଠି କଳା ପାହାଡ ମାନେ ଶାସନ ଚଲାଉଛନ୍ତି ଓଡ଼ିଶାକୁ ବହୁ ଲୁଣ୍ଠିତ କରିବାର ଏକ ଷଡ଼ଯନ୍ତ୍ର ହେଇଛି ମତେ ତ ଲାଗେ ନବୀନ ବାବୁ କହିଲା ମୂଳ ସ୍ୱଭାବ ନୁହେଁ ମୁଁ ନବୀନ ବାବୁଙ୍କୁ ଜାଣେ ଆଜି ନବୀନ ବାବୁଙ୍କୁ ତାଙ୍କ ରାଜ୍ୟର ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ ଭେଟନ୍ତି ନାହିଁ ଭେଟିବାର ସୁଯୋଗ ନାହିଁ ତାଙ୍କ ଦଳର ଏମଏଲଏ ମାନେ ଭେଟିବାର ସୁଯୋଗ ନାହିଁ ରାଜ୍ୟର ମୁଖ୍ୟ ଶାସନ ସଚିବ ମୋ ପାଖରେ ଯାହା ଖବର ଅଛି ବୋଧେ ନିଯୁକ୍ତି ହେବା ଦିନ ଭେଟି ନାହାନ୍ତି ଡିଜି ମହାଶୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବାର ଅବକାଶ ନାହିଁ ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଜାଗା ଉପରେ ସ୍ଲୋଗାନ କିଏ ଦେବ ଏଇଟା ଧର୍ମେନ୍ଦ୍ର ପ୍ରଧାନ ସୁରେଶ ପୂଜାରୀ ଜୁଏଲ ଓରା ମନମୋହନ ସାମଲଙ୍କର ଅଭିଯୋଗ ନୁହେଁ ସମ୍ବଲପୁର ଥାନା ଆଇଆଇସିର ଏଫଆଇଆର୍ରେ ଲେଖା ହୋଇଛି ଗାଳି ଦେଇକି ହିନ୍ଦୁସ୍ତାନ ଜାନେ ନେହିଁ ଦେଙ୍ଗେ ସମ୍ବଲପୁରକୁ ପାକିସ୍ତାନ ବନେଇବା ପାଇଁ ଦବା ଭାଇ ଭଉଣୀମାନେ ଏଠିକାର ଅଯୋଗ୍ୟ ଅପାରଗ ପୁଲିସର ଛତ୍ର ଛାୟା ତଳେ ଟଙ୍କଧର ଗୋ ବ୍ୟାକ୍ କରେଇ ପାରନ୍ତି ଆପଣଙ୍କ ପାଖରେ ଲାଠି ଅଛି ଇଂରେଜ ମାନଙ୍କ ପାଖରେ ବି ଲାଠି ଥିଲା ଅତ୍ୟାଚାରୀ ପାଖରେ ବି ଲାଠି ଥିଲା ଆପଣ ଲାଠି ଚଳେଇ ପାରନ୍ତି କିନ୍ତୁ ମଙ୍ଗଳ ବଜାରର ମାଇନରିଟି କମିଟି ବିଜୁ ଜନତା ଦଳ ଲୋକଙ୍କର ତାର ରାଜା ଖାଁ ସାଙ୍ଗରେ ଅଛି ରାଜା ଖାଁର ତାର ଗୁଡୁ ମୁସଲିମ ସାଙ୍ଗରେ ଅଛି ଗୁଡୁ ମୁସଲିମ ତାର ଅତିକ ଅହମ୍ମଦ ସାଙ୍ଗରେ ଅଛି ଯେଉଁମାନେ ସମ୍ବଲପୁରରେ ଅଶାନ୍ତି କରିଲେ ସେଇମାନେ ଆଜି ଚାହୁଁଛନ୍ତି ଝାରସୁଗୁଡ଼ାରେ ବି ଅଶାନ୍ତି କରିବା ପାଇଁ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ ଯେ ଟ୍ରାଇବାଲ ଆଡଭାଇଜରି କମିଟି କାହିଁକି ବସିନେ କାହିଁକି କୋଲାବିରା କିର୍ମିରାର ଆଇଟିଡି ହେଲା ପରେ ଘୋଷଣା ହେଇନି କାହିଁକି ସମର୍ଥ ଅଗ୍ରୱାଲର ହତ୍ୟାର କାରଣ ଜଣାପଡ଼ିନି କାହିଁକି ଗରିବ ଲୋକମାନଙ୍କୁ 23,000 ଘର ନରେନ୍ଦ୍ର ମୋଦି ଦେବା ପରେ ଆପଣ ଏଠି କ୍ରିୟାନ୍ୱୟନ କରିନାହାନ୍ତି କାହିଁକି ଏଠି ଗରିବ ମା ମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାଇଖାନାଙ୍କୁ ଚୋରି ହେଇଛି କାହିଁକି ଏଠି ଗରିବ ଲୋକର ଜମି ଉପରେ ଜୋର ଜବରଦସ୍ତି ପାଉଁଶ ପକାଇକି ପ୍ରଦୂଷଣ ବଢ଼ାଯାଉଛି ଝାରସୁଗୁଡ଼ା ଜିଲ୍ଲାର ଲୋକ ଏଠି ରୋଜଗାର କରୁଛି ନା ବାହାର ଜିଲ୍ଲାକୁ କାମ କରିବା ପାଇଁ ଯାଉଛି ଏଇଠି କାମ କରୁଛି ନା ବାହାର ଜିଲ୍ଲାକୁ ଯାଉଛି କାମ କରିବା ପାଇଁ ବାହାରକୁ ଯାଉଛି ନା ନାହିଁ ଆଜି ମୁଖ୍ୟମନ୍ତ୍ରୀ ଉତ୍ତର ଦେବାର ଆବଶ୍ୟକତା ଅଛି ମୁଖ୍ୟମନ୍ତ୍ରୀ ମହାଶୟ ଆଜି ଆପଣ ସଭାରେ ଟିକେ ସ୍ପଷ୍ଟୀକରଣ ଦେବେ ଯେ ଆପଣ ଗତ 5 ବର୍ଷରେ ମୁଁ ଆପଣ 23 ବର୍ଷ ଇଚ୍ଛା ମାଗୁ ନାହିଁ 5 ବର୍ଷରେ ଆଦିବାସୀ ଅଧ୍ୟୁଷିତ ଗୈକିରା କିର୍ମିରା କୁଲାବିରା ଅଞ୍ଚଳ ପାଇଁ ଆଦିବାସୀ ସ୍ୱାର୍ଥ ପାଇଁ କେତେ ଥର ଟ୍ରାଇବାଲ ଆଡଭାଇଜରି କମିଟିରେ ଅଧ୍ୟକ୍ଷତା କରିଛନ୍ତି ଏହାକୁ ଆମେ ଶାସନ ବୋଲି ମାନେ ଅପରାହ୍ନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମୈଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ ସହରର ଅମଲିପାଲିରେ ଆୟୋଜିତ ସାଧାରଣ ସଭାରେ ଦୀପାଳୀଙ୍କ ପାଇଁ ଭୋଟ ମାଗିଥିଲେ ନବୀନ ହେଲେ କହିଥିଲେ କମ୍ କିନ୍ତୁ ବିରୋଧୀଙ୍କୁ ନିଶାନା କରିଥିଲେ ବେଶି ନିର୍ବାଚନରେ ହାର ଜିତ ରହିଛି ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସିସି ରକ୍ଷା କରିବା ଜରୁରୀ ତାହାକୁ ବିଶ୍ୱାସ କରି ଆମର ପିଲାମାନଙ୍କୁ ଆମର ମା ମାନଙ୍କୁ ଗାଡ଼ି ଦେବା ରେସ୍ପେକ୍ଟ ନ କରିବା ଉଚିତ ନୁହେଁ
ଅପରାହ୍ନରେ ଝାରସୁଡ଼ା ସହରରେ ରୋଡ୍ ଶୋ କରିଥିଲେ କେନ୍ଦ୍ରମନ୍ତ୍ରୀ। ବସ୍ଷ୍ଟାଣ୍ଡରୁ ବାହାରି ବିରାଟ ପଟୁଆରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ୍ ମାଗିଥିଲେ କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ାରୁ ସଞ୍ଜୟ ସୌମ୍ୟ ସନ୍ତୋଷ ସତରୁପାଙ୍କ ସହ ମଳୟ ତରୁଣ କାଳଚରଣ ଓ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।